କଳାହାଣ୍ଡିଆ ରେ ଗୋଟେ କୋରାପୁଟିଆ ମିତ ବସିଥିସନ୍ ପୁରା ଗୋଟେ ସଙ୍ଗାତ ହେଇଥିସନ୍ ହେଲେ କଳାହାଣ୍ଡିଆ ପାଖେ ବେଶୀ ବୁଦ୍ଧି ଥିସି ଆଉ କୋରାପୁଟିଆଟାକେ ବେଶୀ କମ୍ ବୁଦ୍ଧି ଥିସି। ଗୋଟେ ଦିନ କାଣା ହେସି କୋରାପୁଟିଆ ଏଇ ଘରକେ ଗାଁ ଆସି ଗାଁ ଆସିଲା ବାଦରେ କଳାହାଣ୍ଡିଆ କାଣା କହିସି ଜୁ ମାଛ ଲଗେଇଛୁ କହିସି। ତାପରେ ଇ କାଣା କରସି କଳାହାଣ୍ଡିଆ ମାଛକେ ଆନିକର ଘରେ ରଖିଦେଇଥିସି ନା ରଖିଦେଇଥିସି ଆଉ ମାଛ ଲଗେଇ ଗଲେ ବେଲେ ଜେସନ୍ ଗୋଟେ ନଦୀକେ ମାଛ ଲଗେଇକି ଗଲେ କୋରାପୁଟିଆକେ କହିସି ଦେଖ ମୁଇଁ କେନ୍ତାକେ ମାଛ ଲଗଉଛେ କହିସି। ତାପରେ କଳାହାଣ୍ଡିଆ କାଣା କହିସି ଲାଗରେ ଗର୍ସି ଘରେ ଯାଇ ପଡ଼୍ସି ଘରେ ପଡ଼ଲା ପରେ ମୋର୍ ମେଜି ରାନ୍ଧସି। ଲାଗରେ ଗର୍ସି ଘରେ ଯାଇ ପଡ଼୍ସି ଘରେ ପଡ଼ଲା ପରେ ମୋର୍ ମେଜି ରାନ୍ଧସି। ଏନ୍ତା 4-5 ଥର କହି ମାନେ କି ତାକେ ଠକି ଦେଇଛି ମାନେ ହେନ কিছু ମାଛରେ ବି কিছু ନେଇ ଆସିଲା ପରେ ଚାଲ ଘରେ ମାଛ ପଡ଼ଲା ନା ବୋଲିକର କହିସି। ତାର ପଛେ ଯାଏସନ୍ ଦେଖସି ତାର ମେଜିକେ ବି ପ୍ଲାନ୍ ଦେଇଥିସି ନା ଯେ ମାଛକେ ଏନ୍ତା କରି ରଖିଥିବୁ ଆର୍ ସେ ଆସିଲେ ଦେଖବା ବୋଲିକି କହିସି। ତାପରେ ହଁ ବୋଲିକର କହିସି ଆଉ ସେ ଘରକେ ଗଲା ପରେ ସେ ମାଛବାଲା ମାନେ କି ସେ କୋରାପୁଟିଆ ଦେଖସି ଆରୁ ବୁଆ ଭିଡ଼ ଜିନିଷ ଗୋଟେ ରଖିଛ ହୋ ମୋତେ ଏଇ ଜିନିଷ ଯେନ୍ତା କଲେ ବି ତମେ ଦେବାକେ ପଡ଼ବା ନା ବୋଲିକର କହିସି। ଇ କାଣା କହିସି ଏତାର ଦାମ 2 ଲକ୍ଷ ଟଙ୍କା ନିହେଲେ ନି ଦିଏ ବୋଲିକର କହିସି। ତାପରେ 2 ଲକ୍ଷ ଦେବି ହେନ୍ତା ହେଲେ ସଙ୍ଗାତ ମୋତେ ଦିଅ ବୋଲି 2 ଲକ୍ଷ ଟଙ୍କା ଦେଖି ମାନେ ଦେଇଦେଲେ ବେଲେ ଇ ତାକେ ତ ଠକିଥିସି ନା ପଇସା ଧରସ ତାର ଆରାମ ହି ବାଟେ ୟେସ୍ କରସ ସେ ବାଟେ ନେସି। କୋରାପୁଟିଆ ନେଲା ପରେ କାଣା ହେସି ସେ ବି କହିସି ଲାଗରେ ଗର୍ସି ଘରେ ଯାଇ ପଡ଼୍ସି ମୋର୍ ମେଜି ଦେଖସି ସେଟାକେ ରାନ୍ଧିଦେଲେ ମୁଇଁ ଖେସି ବୋଲିକର କହିସି। ହେଲେ କାଇଁ ହେନ୍ତା ବା ଏଟାକେ ତ ଠକିଛେ ନା ଠକଲାଟାର କାଉଁ ହେନ୍ତା ହେଇପାରବା କା ତାର ପଛେ ଭାବସି ଆଉ କଳାହାଣ୍ଡିଆ ମୋତେ ଠକିଦେଲାରେ ବୋଲିକରି ସେଦିନରୁ ସଙ୍ଗାତକେ ଭାଙ୍ଗି ଦେସି।